ଏସିଆ ମହାଦେଶର ଶିଳ୍ପ ରାଜଧାନୀର ମୁଖଶାଳା ବୋଲାଉଥିବା ବ୍ୟାସନଗର ସହରଟି ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ମୌଳିକ ସମସ୍ୟାରେ ଛନ୍ଦି ହୋଇ ଶଯ୍ୟାଶାୟୀ ହୋଇପଡ଼ିଛି। ନଗର ଉନ୍ନୟନ ବିଭାଗ ଯଦିଓ କାଗଜ କଲମରେ ଅଞ୍ଚଳଟି ବିକାଶ କରୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ରାସ୍ତା, ଘାଟ, ନାଳ, ନର୍ଦ୍ଦମା ଓ ଆଲୋକ ପରି ଅନେକ ମୌଳିକ ସମସ୍ୟା ସହିତ ବ୍ୟାସନଗରବାସୀ ବହୁଦିନରୁ ଜୁଝିଉଛନ୍ତି। ବ୍ୟାସନଗରର ବିକାଶକୁ ନେଇ ସ୍ୱାୟତ୍ତ ଶାସନ ଦିବସରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯେଉଁ ବାହାସ୍ଫୋଟ ମାରିଥିଲେ ତାହା ଆଜି ପଦାରେ ପଡ଼ିଛି। ଏହି ପୌର ପରିଷଦଟି ସବୁବେଳେ ବିଜେଡ଼ିର ଦଖଲରେ ଥିଲେ ବି ସୁଦ୍ଧା ବିକାଶର ବିକଳ ରୂପରେ କୌଣସି ପରିବର୍ତ୍ତନ ହେଉନାହିଁ। ବିକଳାଙ୍ଗ ହୋଇ ପଡ଼ିଥିବା ବ୍ୟାସନଗରର ବିକାଶକୁ ସୁଧାରିବା ପାଇଁ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ 22 ଜଣ ପରିଷଦ ଅଣ୍ଟା ଭିଡ଼ିଛନ୍ତି। ଅଧ୍ୟକ୍ଷା ଶ୍ରୀମତୀ ପିଙ୍ଗୁଆଙ୍କ ଅନୁପସ୍ଥିତ ସତ୍ତ୍ୱେ ସହରର ମୌଳିକ ସମସ୍ୟାକୁ ନେଇ ପୌର କାର୍ଯ୍ୟାଳୟକୁ ଘେରିଛନ୍ତି କାଉନସିଲର ଗଣ। ନଗର ଉନ୍ନୟନ ବିଭାଗର ଅଣଦେଖା କାରଣରୁ ବ୍ୟାସନଗରର ବିକାଶରେ ତାଲା ପଡ଼ିଛି ବୋଲି ପରିଷଦମାନେ ଅଭିଯୋଗ ଆଣିଛନ୍ତି। ସହରର ବିକାଶକୁ ନେଇ କାଉନସିଲର ଗଣ ଚିତ୍କାର କରୁଥିଲେ ମଧ୍ୟ ସରକାରଙ୍କ କାନକୁ ଶୁଭୁନାହିଁ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ସମସ୍ତେ ଯେପରି ସ୍ଥାଣୁ ପାଲଟି ଯାଇଛନ୍ତି। ଅପରପକ୍ଷେ କୋରେଇ ବିଧାୟକ ଅଶୋକ ବଳଙ୍କର ଦୁର୍ବଳ ରାଜନୀତି ଏବଂ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ଅଭିଜ୍ଞତା ଅଭାବରୁ ବ୍ୟାସନଗର ପୌର ପରିଷଦଟି ଉଜୁଡ଼ିବାକୁ ବସିଛି। ଏପରି ସ୍ଥଳେ ସୁବାସଙ୍କର ଏହି ପ୍ରୟାସକୁ ସମଗ୍ର ଅଞ୍ଚଳବାସୀ ସମର୍ଥନ ଜଣାଇଛନ୍ତି। ତେଣୁ ଆମ ପାଖରେ ସରକାରଙ୍କ ତରଫରୁ ଲାଇଟ୍ ଗଚ୍ଛିତ ଅଛି, ତେଣୁ ଯେହେତୁ ଆମେ ତାକୁ ଲାଇଟ୍ଟା କିଣିନାହୁଁ, ଆମେ ତାକୁ ଲଗାଇ ପାରୁନାହୁଁ। ତେଣୁ ସରକାରଙ୍କ ତରଫରୁ ଟେଣ୍ଡର ହେଇକି ସେ ଲାଇଟ୍ ଲଗାଇବା ବ୍ୟବସ୍ଥା କରିବେ। ଯେହେତୁ ଠିକା ସଂସ୍ଥା ନେଇଥିଲା, ସେ କାହିଁକି ଲାଇଟ୍ ନ ଲଗାଇବା ଦ୍ୱାରା ଅଭିଯୋଗ ସରକାରଙ୍କୁ ଗଲା। ସରକାର ତାକୁ ଟେଣ୍ଡର କ୍ୟାନସଲ୍ କରିଦେଲେ। ଆମର ଆବଶ୍ୟକତା କେତେ ଆମେ ଜାଣିନି, କିନ୍ତୁ ଏଠି 2600 କେତେ ଲାଇଟ୍ ଆମର ଗଚ୍ଛିତ ଅଛି। ସେ ଲାଇଟ୍ ଗୁଡ଼ାକ ସରକାରଙ୍କ ତରଫରୁ ଟେଣ୍ଡର ଫାଇନାଲ୍ ହେଲା ବେଳେ ଲଗାଇବେ, ସେମାନେ ଲଗାଇବେ। ପୁରୁଣା ଲାଇଟ୍ ରିପ୍ୟାରିଂ ଡବଲ୍ଇସିଆର୍ କମାଣ୍ଡ ଥିଲାବେଳେ ସେ କରୁଥିଲା। ଆମର ଯେଉଁମାନେ ହେଲେ କର୍ମଚାରୀ ଅଛନ୍ତି, ସେ କହୁଛନ୍ତି ତାଙ୍କର ତା'ର ଗୋଟେ ପାର୍ଟସ୍ ମିଳିପାରୁନି, ତେଣୁ ପାର୍ଟସ୍ ନମିଳିବା ଦ୍ୱାରା ଆଉ ରିପ୍ୟାରିଂ ଗୋଟେ ହେଇପାରୁନି। ବ୍ୟାସନବାସୀଙ୍କ ପାଇଁ ଡ୍ରେନେଜ୍ ସମସ୍ୟା ବହୁ ପୁରାତନ ସମସ୍ୟା, ସେଥିପାଇଁ ଆମର କଲେକ୍ଟର ତରଫରୁ ଗୋଟେ ନୂଆ ସଂସ୍ଥାକୁ ଦିଆଯାଇଛି। ସେ ଡ୍ରେନେଜ୍ ତାଙ୍କର ସର୍ଭେ କରିସାରିଲେଣି, ତାକୁ ଏଇ ସପ୍ତାହ ଭିତରେ ତାକୁ ଫାଇନାଲ୍ କରିକି DPR ପାଇଁ ଗଭର୍ଣ୍ଣମେଣ୍ଟ ପଠାଯିବ। ଆମର ଯେତେ ଗୁଡ଼ିଏ ମ୍ୟୁନିସିପାଲ୍ ରୋଡ୍ ଅଛି, ତା ପାଇଁ ଏହି ପୂଜା ପାଳନ ଭିତରେ ସବୁ ଟେଣ୍ଡର ହେଇଯାଇଛି। ବ୍ୟାସନଗର ପୌର ପରିଷଦର ଉପନଗର, ମୁଁ ନିଜେ ଆଜି ସମସ୍ତ 26 କୋଟି ୱାର୍ଡ଼ର କାଉନସିଲର୍ଙ୍କୁ ଡାକିଥିଲି। ଆମର ଏଠି ପ୍ରଥମ ସମସ୍ୟା ରହୁଛି ଯେ 17 ମାସେ ନିର୍ବାଚନ ସରିଲା ପରେ ଆମେ କାଉନସିଲ୍ ବଡି ଏଠି ଗଠନ କରାହେଇଛି। ଆମେ 17 ମାସରେ ଅନୁଭବ କରୁଛୁ ଏ ମ୍ୟୁନିସିପାଲ୍ ଠିକ୍ ଭାବେ ଚାଲିନି। ସବୁ କାଉନସିଲର୍ ତାଙ୍କ ୱାର୍ଡ଼ରେ ଅବହେଳିତ ହୋଇକି ରହିଛନ୍ତି, ଆଜି ଏକାଠି ହୋଇଛନ୍ତି ସହରକୁ ଆଲୋକିତ କରିବା ପାଇଁ। ଆମର 26 କୋଟି ୱାର୍ଡ଼ର କାଉନସିଲର୍ ସମସ୍ତେ ବି ଉଦ୍ୟମ କରିଛନ୍ତି ଯେ ମୋ ୱାର୍ଡ଼ର କାହାର 30 ଲାଇଟ୍ ଖରାପ, କାହାର 50 ଲାଇଟ୍ ଖରାପ, ସେଥିପାଇଁ ସ୍ୱତନ୍ତ୍ର ବୈଠକ ଏଇ ପୂଜା ପାଇଁ ଏବଂ ୱାର୍ଡ଼ବାସୀ ସହରବାସୀ ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ବସିଥିଲୁ। ସେଥିରେ 22 ଜଣ କାଉନସିଲର୍ ଏଥିରେ ସାମିଲ ଥିଲେ। ସମସ୍ତଙ୍କର ପ୍ରଥମ ଅଭିଯୋଗ ଥିଲେ ଲାଇଟ୍। ନିଶ୍ଚିତ ଭାବେ ଇଏ ହେଉଛି ସହରବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତ କାଉନସିଲର୍ ଲଢ଼େଇ କରିବେ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ସହରବାସୀଙ୍କୁ ଅନୁରୋଧ କରିମି, ଯେତେବେଳେ ଯେଉଁ ସମୟରେ କାଉନସିଲର୍ଙ୍କୁ ଡାକିବେ, ଆପଣଙ୍କ ସେବାରେ କାଉନସିଲର୍ ଅଛନ୍ତି। ଆଗାମୀ ଦିନରେ ଏହି ସମସ୍ୟା ଲାଇଟ୍ ହେଉ, ଯେଉଁ ମୌଳିକ ସମସ୍ୟା ଅଛି, ଯଦି ଆଗାମୀ ଦିନରେ ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯଦି ଏ ସମସ୍ୟାକୁ ସମାଧାନ ନ କରିବେ, ଆଗାମୀ ଦିନରେ ଆମେ ସମସ୍ତ କାଉନସିଲର୍ ଏକାଠି ହେଇ ଆଗରେ ତାଲା ପକାଇକି। ଦିଲ୍ଲୀପ ମହାନ୍ତିଙ୍କର ରିପୋର୍ଟ, କାମ୍ୟାବ ଟିଭି।